2024 ମେଷ ଲଗ୍ନ ମେଷ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କର ଗୋଚର କି ପ୍ରଭାବ ପକାଇବ? ଏହି ଲଗ୍ନ ପାଇଁ ଶନିଦେବ ଦଶମ ଓ ଏକାଦଶ ସ୍ଥାନର ମାଲିକ। ଶନିଦେବ ହେଉଛନ୍ତି ନ୍ୟାୟାଧୀଶ ଏବଂ କର୍ମକାରକ। ଆପଣଙ୍କର ଲଗ୍ନକୁ ତୃତୀୟ ଦୃଷ୍ଟି, ପଞ୍ଚମ ସ୍ଥାନକୁ ସପ୍ତମ ଦୃଷ୍ଟି ଏବଂ ଅଷ୍ଟମ ସ୍ଥାନକୁ ଦଶମ ଦୃଷ୍ଟି ରହୁଛି। ଏହା ଆପଣଙ୍କୁ ସୂଚନା ଦେଉଛି ଯେ ଆପଣ ପ୍ରଥମେ କର୍ମ କରନ୍ତୁ, ମେହନତି ହୁଅନ୍ତୁ। ମେହନତ ହିଁ ଆପଣଙ୍କୁ ଲାଭ ଏବଂ ସଫଳତାର ଶୀର୍ଷକୁ ପଠାଇବ। ପଞ୍ଚମ ଭାବକୁ ଦୃଷ୍ଟି ଆପଣଙ୍କୁ ଉଦାସୀନତା ଦେଇପାରେ, ପ୍ରେମରେ ବିଫଳ ହୋଇପାରନ୍ତି, ବିଳମ୍ବ ହୋଇପାରେ। ଅଷ୍ଟମ ସ୍ଥାନକୁ ଦଶମ ଦୃଷ୍ଟି, ଯିଏକି ଆପଣଙ୍କୁ ରିସର୍ଚ୍ଚ ବିଦ୍ୟାରେ ଆଗକୁ ନେବାରେ ସହାୟକ ହେବ। ଆପଣ ଯଦି ରିସର୍ଚ୍ଚ କରୁଥିବେ ତାହେଲେ ଆପଣ ଆଗକୁ ଆହୁରି ବଢ଼ି ଚାଲନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ।